ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଅଲିଉଡ଼ ଜଗତରୁ ଏକ ସରପ୍ରାଇଜ୍ ଖବର ଆସିଛି। ହଁ ଫ୍ରେଣ୍ଡସ୍, ଅଲିଉଡ଼ ଅଭିନେତା ଏବଂ ଅଭିନେତ୍ରୀ ବିବାହ କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଯାହାକି ଦୀପନିତ ଦାସ ମହାପାତ୍ର ଏବଂ ଅଭିନେତ୍ରୀ ଶୀତଲ ପଟ୍ଟନାୟକଙ୍କ ନିର୍ବନ୍ଧ ସରିଛି। ତେବେ ଫ୍ରେଣ୍ଡସ୍, ଏହାକୁ ନେଇ ଆଗକୁ କିଛି ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ସବୁଦିନ ଭଳି ଆଜି ମଧ୍ୟ କହିବି କି ଚ୍ୟାନେଲଟିକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଆପଣ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ପେଜ୍ଟିକୁ ଫଲୋ କରି ଲାଇକ୍ କରନ୍ତୁ, ଯାହାଦ୍ୱାରା ଆଗକୁ ମଧ୍ୟ ନୂଆ ନୂଆ ଭିଡ଼ିଓ ମିଳିବ, ଯେମିତିକି ଯାତ୍ରା ଦୁନିଆ, ଫିଲ୍ମ ଦୁନିଆ, ସିରିଏଲ୍ ଦୁନିଆ ବିଷୟରେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅଲିଉଡ଼ ଜଗତରୁ ଆସିଛି ଏକ ଖୁସି ଖବର, ଯାହାକି ଲୋକପ୍ରିୟ ଓଡ଼ିଆ ଅଭିନେତା ଦୀପନିତ ଦାସ ମହାପାତ୍ର ଓ ଅଭିନେତ୍ରୀ ଶୀତଲ ପଟ୍ଟନାୟକଙ୍କ ନିର୍ବନ୍ଧ ସରିଛି, ଯାହାକି ଆପଣ କାଲି ସୋସିଆଲ ମିଡ଼ିଆ ତାଙ୍କ ଆକାଉଣ୍ଟରେ ଦେଖିବାକୁ ପାଇଛନ୍ତି। ଉଭୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିର୍ବନ୍ଧର ସୁନ୍ଦର ଫଟୋ ସେୟାର କରି ଏହି ଖୁସି ଖବରକୁ ଫ୍ୟାନ୍ସ ସହ ସେୟାର କରିଛନ୍ତି। ଏହା ସହିତ ଯାହାକି ଶୀତଲ ତାଙ୍କ ପୋଷ୍ଟରେ ମଧ୍ୟ କିଛି ଲେଖିଥିଲେ, ଯାହାକି ଆପଣ ଦେଖିଥିବେ। ତେବେ ନିର୍ବନ୍ଧ ଅବସରରେ ଦୀପନିତି ପାରମ୍ପରିକ ପୋଷାକରେ ନଜର ଆସିଥିଲା ବେଳେ ଶୀତଲ ଲାଲ ଓ ସବୁଜ ରଙ୍ଗର ସୁନ୍ଦର ଶାଢ଼ୀରେ ଖୁବ୍ ଆକର୍ଷଣୀୟ ଲାଗୁଥିଲେ। ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁମାନଙ୍କ ଉପସ୍ଥିତି ଉଭୟ ପରସ୍ପରକୁ ମୁଦି ପିନ୍ଧାଇ ନୂଆ ଜୀବନର ଶୁଭାରମ୍ଭ କରିଛନ୍ତି। ଏହି ପୋଷ୍ଟ ସାମ୍ନାକୁ ଆସିବା ପରେ ଅଲିଉଡ଼ର ଅନେକ କଳାକାର ଏବଂ ଫ୍ୟାନ୍ସ ସୋସିଆଲ ମିଡ଼ିଆରେ ଉଭୟକୁ ଅଭିନନ୍ଦନ ଜଣାଇଛନ୍ତି। ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି, ପ୍ରକୃତି ମିଶ୍ର ସମେତ ଅନେକ ସେଲିବ୍ରିଟି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଦୀପନିତ ଦାସ ମହାପାତ୍ର ଓଡ଼ିଆ ସିନେମା ଓ ଥିଏଟରରେ ଜଣେ ପରିଚିତ ଚେହେରା। ସେ ସମ୍ପ୍ରତି ମୁକ୍ତିଲାଭ କରିଥିବା ବିନ୍ଦୁସାଗର ଫିଲ୍ମ ସମେତ ଅନେକ ହିଟ୍ ଫିଲ୍ମ ଅଭିନୟ କରିଛନ୍ତି। ଆକ୍ଚୁଆଲି ତାଙ୍କ ଯେଉଁ ଲାଷ୍ଟ ଫିଲ୍ମ ଥିଲା ବିନ୍ଦୁସାଗର, ଯାହାକି ନିର୍ବନ୍ଧ ପୂର୍ବରୁ, ଯାହାକି ମୁଁ ମଧ୍ୟ ସେ ଫିଲ୍ମଟିକୁ ଦେଖିଥିଲି, ଫିଲ୍ମଟି ଭଲ ଲାଗିଥିଲା। ତେବେ ଫ୍ରେଣ୍ଡସ୍, ଦୀପନିତ ଶୀତଲଙ୍କ ଏହି ନିର୍ବନ୍ଧ ଖବର ଅଲିଉଡ଼ ପ୍ରେମୀଙ୍କ ମଧ୍ୟରେ ଖୁସିର ମାହୋଲ ସୃଷ୍ଟି କରିଛି ଏବଂ ସମସ୍ତଙ୍କ ନଜର ରହିଛି ସେମାନଙ୍କ ବିବାହ ତାରିଖ ଘୋଷଣା ଉପରେ। ତେବେ ଫ୍ରେଣ୍ଡସ୍, ବିବାହ ତାରିଖ ଘୋଷଣା ଏପର୍ଯ୍ୟନ୍ତ ଆସିନି, ତ ନିହାତି ଭାବରେ ଆସିଲେ ମୁଁ ମଧ୍ୟ ଆପଣଙ୍କୁ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି ଅଭିନେତ୍ରୀ ଶୀତଲ ପଟ୍ଟନାୟକ ଏବଂ ଦୀପନିତ ମହାପାତ୍ରଙ୍କ ନିର୍ବନ୍ଧକୁ ନେଇକି ଛୋଟିଆ ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରିବେ ଆଉ କିପରି ଲାଗିଲା କମେଣ୍ଟ କରିବେ। ଆଉ ଯଦି କିଛି ଭୁଲ ଥାଏ, ନିହାତି ଭାବରେ କ୍ଷମା କରିଦେବେ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.